ଏକ ରାଜ୍ୟରେ କାଲୁ ନାମକ ଏକ ଚୋର ଥିଲା। ସେ ପ୍ରତିଦିନ ରାତିରେ ଚୋରି କରି ସମସ୍ତଙ୍କୁ ଭୟଭୀତ କରି ରଖୁଥିଲା। କାଲୁ ଚୋର ରାତିରେ ଚୋରି କରିବା ପାଇଁ ବାହାରିଲା। ଆଜି ସେ ଧନୀ ରାମଦାସଙ୍କ ଘରୁ ଚୋରି କରିବାକୁ ପଡ଼ିବ। ତାଙ୍କ ପାଖରେ ବହୁତ ଧନ ଅଛି। ସେ ସିଧା ରାମଦାସର ଘର କବାଟ ଭାଙ୍ଗି ରାମଦାସର ଅଳଙ୍କାର ଥିବା ଘରକୁ ଗଲା। ଏତେ ସାରା ଧନ! ଆରେ ବାଃ, ମଜା ଆସିଗଲା। ଆକୁ ଶୀଘ୍ର ଖାଲି କରିବାକୁ ପଡ଼ିବ। କାଲୁ ଚୋର ସବୁ ଅଳଙ୍କାରକୁ ଆଣି ନିଜ ଘରେ ରଖି ବହୁତ ଖୁସି ହେଲା। ଆଉ କେତେ ଦିନ ଏମିତି ଛୋଟ ମୋଟ ଚୋରି କରିବି? କିଛି ଗୋଟେ ବଡ଼ ହାତ ମାରିବାକୁ ପଡ଼ିବ। ଭାବୁଛି କାଲି ରାଜାଙ୍କ ଘରେ ଚୋରି କରିବି। କାଲି ରାତିରେ କାଲୁ ଚୋର ଚୁପ୍ ହୋଇ ରାଜାଙ୍କ ନଅର ଭିତରକୁ ପଶିଲା। କାଲୁ ଚୋର ନଅର ଭିତରକୁ ପଶିଲା ବେଳେ ସୈନିକମାନଙ୍କୁ ଦେଖିଲା। ଆରେ ହେ, ଏଠି ତ ସୈନିକ ଅଛନ୍ତି। ମୁଁ କେମିତି ରାଜାଙ୍କ ଘରୁ ଚୋରି କରିବି? ଆଉ ସୈନିକମାନେ କିଛି ସମୟ ପରେ ଶୋଇ ପଡ଼ିଲେ। ତାର ମୌକା ଦେଖି କାଲୁ ଚୋର ରାଜାଙ୍କ ନଅର ଭିତରକୁ ଆଉ ସିଧା ରାଜାଙ୍କର ଅଳଙ୍କାର ଥିବା ଘର ପାଖରେ ପହଞ୍ଚିଲା। ଆରେ ହେ, ଇଏ ତ ଏତେ ବଡ଼ କବାଟ। ଆକୁ ମୁଁ କେମିତି ଭାଙ୍ଗିବି? ଚେଷ୍ଟା କରିବା, ନହେଲେ କେମିତି ଅଳଙ୍କାର ନେବି? କାଲୁ କବାଟ ଭାଙ୍ଗିବାରେ ଲାଗି ପଡ଼ିଲା। ଆଉ ଏହି ଶବ୍ଦ ରାଜାଙ୍କର କାନକୁ ଶୁଣାଗଲା। ଏ ଶବ୍ଦ କୋଉଠୁ ଆସୁଛି? ନଅର ଭିତରେ ଚୋର ପଶିନି ତ? ରାଜା ମାୟାବୀ ଥିଲେ ଓ ରାଜା ବିଭିନ୍ନ ରୂପ ବଦଳାଇ ପାରୁଥିଲେ। ରାଜା ଜଣେ ସୈନିକ ରୂପ ଧରି ଚୋର ପାଖକୁ ଗଲେ। ରାଜା ମହଲ ଆଡ଼େ ଆସିଲେ ଆଉ ଦେଖିଲେ ସମସ୍ତ ସୈନିକମାନେ ଶୋଇ ପଡ଼ିଛନ୍ତି। ସୈନିକମାନେ ଭଲ ନଅର ଜଗୁଛନ୍ତି। କାଲି ସକାଳ ହେଉ, ଆଗ ଏମାନଙ୍କ କଥା ବୁଝିବି। ରାଜା ଚାହିଁ ଦେଖିଲେ ଚୋର ଅଳଙ୍କାର ଘର କବାଟ ଭାଙ୍ଗୁଛି। କାଲୁ ରାଜାକୁ ଚିହ୍ନି ପାରିଲା ନାହିଁ, ଯେହେତୁ ରାଜା ସୈନିକ ରୂପରେ। ଏଇ, ତୁ କିଏ? ଏଠି କ'ଣ କରୁଛୁ? ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ। ଆଉ ଏମିତି ଭୁଲ ମୁଁ କରିବି ନାହିଁ। ଏଠାକୁ ସୈନିକ ବେଶରେ ମୁଁ ଚୋରି କରିବାକୁ ଆସିଛି। ତମେ ଚୋରଟି? ଏଠିକି ଚୋରି କରିବାକୁ ଆସିଛ? ମୁଁ ବି ଚୋର। ତୋ ସହିତ ମୁଁ ବି ଚୋରି କରିବାକୁ ଆସିଛି। ତାହେଲେ ଠିକ୍ ଅଛି, ଆସ ମିଶିକି ଚୋରି କରିବା। କବାଟ ଭାଙ୍ଗିବାରେ ମୋତେ ଟିକେ ସାହାଯ୍ୟ କର। ହଁ, କବାଟ ଭାଙ୍ଗିବାରେ ମୁଁ ତମକୁ ସାହାଯ୍ୟ କରୁଛି। ଆଉ କିଛି ସମୟ ପରେ ରାଜା ଓ କାଲୁ ଚୋର କବାଟ ଭାଙ୍ଗିଦେଲେ। ଦେଖ, ଏଠି ତ କେତେ ସବୁ ଅଳଙ୍କାର ଅଛି। ତମର ମୋର ସବୁ ମିଶିକି ବାଣ୍ଟିକି ନେଇଯିବା। ହଁ, ନିଶ୍ଚିନ୍ତ। ଏଠି ତମର ମୋର ଅଧା ଅଧା କରି ବାଣ୍ଟି ଦେବା। ଏଠି ତ 3ଟି ବାକ୍ସ ଅଛି। ଗୋଟେ କାମ କରିବା, ଗୋଟେ ବାକ୍ସ ତମର, ଗୋଟେ ବାକ୍ସ ମୋର, ଆଉ ଗୋଟେ ବାକ୍ସ ବିଚରା ରାଜାଙ୍କ ପାଇଁ ଛାଡ଼ିଦେବା। ଠିକ୍ କହିଛ। ରାଜାଙ୍କ ପାଇଁ ଗୋଟେ ବାକ୍ସ ଛାଡ଼ିଦେବା। ରାଜା ଓ କାଲୁ ଚୋର 2 ଜଣ ମିଶି ଅଳଙ୍କାର ବାଣ୍ଟି ଦେଲେ ଆଉ ଗୋଟେ ବାକ୍ସ ରାଜାଙ୍କ ପାଇଁ ଛାଡ଼ିଦେଲେ। କାଲୁ ଚୋର ଗଲାବେଳେ ରାଜା ପଚାରିଲେ, ତମେ କୋଉଠି ରହୁଛ? ଆଗକୁ ତମର ମୋର ସାଙ୍ଗ ହୋଇ ଚୋରି କରିବା। କାଲୁ ଚୋର ସତ ସତ କହିବା ପାଇଁ ଶପଥ କରିଥିଲା ଆଉ ସବୁ ସତ କଥା କହିଦେଲା। ମୁଁ ଏଇ ଗାଁର ଶେଷ ମୁଣ୍ଡରେ ମୋ ଘର। ତା ପରଦିନ ରାଜା ରାଜଦରବାରରେ ଏକ ସଭା ଡାକିଲେ। ସମସ୍ତେ ଆସିଥିଲେ ଓ ରାଜାଙ୍କ ସେନାପତି ମଧ୍ୟ ଆସିଥିଲେ। ସେନାପତି, ତୁମେ ଆଗ ଯାଅ ସେ ଅଳଙ୍କାର ଘରକୁ। ସେ ଘରେ ଚୋରି ହୋଇଛି। ଆଜ୍ଞା ମହାରାଜ।
ସେନାପତି ଅଳଙ୍କାର ଘରକୁ ଯାଇ ଦେଖିଲା ସବୁ ଅଳଙ୍କାର ବାକ୍ସ ଚୋରି ହୋଇଯାଇଛି। କେବଳ ଗୋଟେ ଅଳଙ୍କାର ବାକ୍ସ ଅଛି। ଆରେ ଏଠି ତ ସବୁ ଅଳଙ୍କାର ଚୋରି ହୋଇଯାଇଛି। ଗୋଟେ ବାକ୍ସ ନେଇଗଲେ କିଛି ବି ଫରକ ପଡ଼ିବନି, ଆଉ ରାଜା କିଛି ବି ଜାଣିପାରିବେନି। ସେନାପତି ସେଇ ବାକ୍ସକୁ ନିଜ ଘରେ ରଖି ରାଜ ଦରବାରକୁ ଆସିଲା। ମହାରାଜ, ସତରେ ସେ ଘରେ ଚୋରି ହୋଇଛି। ଗୋଟେ ବି ଅଳଙ୍କାର ବାକ୍ସ ନାହିଁ। ଗୋଟେ ବି ଅଳଙ୍କାର ବାକ୍ସ ନାହିଁ? ଆଜ୍ଞା ମହାରାଜ। ରାଜା ସୈନିକକୁ ଡାକି କହିଲେ, ସୈନିକ, ଯାଅ, ଏ ଗାଁର ଶେଷ ମୁଣ୍ଡରେ ଗୋଟେ ଘର ଅଛି। ସେ ଘରେ କାଲୁ ଚୋର ନାମକ ଏକ ଚୋର ଅଛି। ତାକୁ ନେଇକି ଆସ। ଆଜ୍ଞା ମହାରାଜ। ସୈନିକମାନେ କାଲୁ ଚୋରକୁ ରାଜ ଦରବାରକୁ ନେଇ ଆସିଲେ। କାଲୁ ଚୋର ରାଜାକୁ ଚିହ୍ନି ପାରିଲା ନାହିଁ, ଯେହେତୁ ରାଜା ସୈନିକ ବେଶରେ ଯାଇଥିଲେ। ତମେ ସବୁ ଅଳଙ୍କାର ବାକ୍ସ ଚୋରି କରିଛ? ମହାରାଜ, ମୁଁ ତ ଗୋଟେ ବାକ୍ସ ଚୋରି କରିଛି। ଆଉ ଗୋଟେ ବାକ୍ସ ଅନ୍ୟ ଏକ ଚୋର ଚୋରି କରିଛି। ଆଉ ଗୋଟେ ବାକ୍ସ ରାଜାଙ୍କ ପାଇଁ ଆମେ ଛାଡ଼ି ଦେଇଛୁ। ତମେ ସତ କହୁଛ? ମହାରାଜ, ମୁଁ ସତ କହୁଛି। ସେ ଘରେ ତ ଗୋଟେ ବାକ୍ସ ନାହିଁ, ସବୁ ବାକ୍ସ ଗଲା କୁଆଡ଼େ? ମହାରାଜ, ଆମେ ସତ କହୁଛୁ। ଆମେ ଗୋଟେ ଗୋଟେ ବାକ୍ସ ନେଉଛୁ, ଆଉ ଗୋଟେ ତ ବାକ୍ସ ରାଜାଙ୍କ ପାଇଁ ଛାଡ଼ି ଦେଇଛୁ। ସୈନିକ, ଏହି ରାଜ୍ୟରେ ଥିବା ସମସ୍ତ ଘର ଭଲ ଭାବରେ ଖୋଜ। ଦେଖ, ଆଉ ଗୋଟେ ବାକ୍ସ ଗଲା କୁଆଡ଼େ? ଆଜ୍ଞା ମହାରାଜ। ସୈନିକମାନେ ବହୁତ ଖୋଜିଲା ପରେ ଶେଷକୁ ସେନାପତିଙ୍କ ଘରେ ଅଳଙ୍କାର ବାକ୍ସ ପାଇଲେ। ସୈନିକମାନେ ରାଜ ଦରବାରକୁ ଆସି ରାଜାଙ୍କୁ କହିଲେ, ସେନାପତି, ତମେ ଶେଷକୁ ଚୋରି କରିଲ? ସେନାପତି, ତମେ ମୋ ସହିତ ବିଶ୍ୱାସଘାତ କରିଛ। ଆଜିଠୁ ତମକୁ ସେନାପତି ପଦବୀରୁ ହଟେଇ ଦିଆଗଲା। ଏବେ ତମେ ଘରକୁ ଯାଅ। କାଲୁ ଚୋର ଭୁଲ କରିଛି, ହେଲେ ସେ ମିଛ କହିନାହିଁ। କିଛି ଦିନ କାରାଗାରରେ ବନ୍ଦୀ ହୋଇ ରହିବ, ଆଉ ତାର ବିଶ୍ୱାସ ଦେଖି ଏ ରାଜ ଦରବାରରେ ତାକୁ ଗୋଟେ ଭଲ କାର୍ଯ୍ୟରେ ନିୟୋଜିତ କରାଯିବ।